ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଆମେ ଏବେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଦେଖିବା। ତ ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମତେ ଢେର ସାରା ସପୋର୍ଟ କରନ୍ତୁ। ତ ଆକ୍ଚୁଆଲି ଯେଉଁମାନେ ଭିଡ଼ିଓ ଦେଖୁଥିବେ ଜାଣିପାରୁଥିବେ, ମୋର ଭିଡ଼ିଓ କିଛି ବି ଭିୟର୍ସ ଯାଉନି। ତ ପ୍ଲିଜ୍ ସମସ୍ତେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଆଜି ମୁଁ ଆପଣଙ୍କୁ ବ୍ଲଗ୍ରେ ବହୁତ ବଢ଼ିଆ ଜିନିଷ ଦେଖାଇବି, ସକାଳୁ ସକାଳୁ ଆମର କ'ଣ ହେଉଛି। ତ ବର୍ତ୍ତମାନ ଖୁସି ମାଆ ଆଜି ସ୍କୁଲ ପଳାଇଛନ୍ତି, କାହିଁକିନା ଆଜି ତାଙ୍କର ସ୍କୁଲ ଖୋଲିଲା। ତ ତା ଦେହ ଭଲ ନଥିଲା, ତଥାପି ସେ ସ୍କୁଲ ଗଲା, କହିଲା ନାଇଁ ମୁଁ ସ୍କୁଲ ଯିବି। ତ ମୁଁ ଏବେ ତ ଠାକୁର ପୂଜା ସରିଗଲାଣି, ତ ଦେଖିପାରୁଥିବେ ମଧ୍ୟରେ ମାନେ ମାଟି ଲାଗିଛି, ଚଉରାର ମାଟି ଆଉ ଚନ୍ଦନ ବିଭୂତି ସବୁ ଲଗାଏ, ବଟ୍ ଆଜି ଖାଲି ମାଟି ଲଗେଇଛି। ତ ଦେଖିବା ଚାଲ ସକାଳୁ ସକାଳୁ ସାନ ବୋଉ କ'ଣ କରୁଛନ୍ତି, ଚାଲନ୍ତୁ ଯିବା। ଡାଲମା ଛୁଙ୍କ ଆଳୁଟା କ'ଣ, ଆଳୁ ପଖାଳ ଖାଇଯିବ ନା କ'ଣ? ତ ବର୍ତ୍ତମାନ ଆମର ଡାଲମା ଜିନରାଣୀ କରିସାରିଲେଣି। କ'ଣ କହିଲ? ଉଠୁନି? ତାହେଲେ ମୁଁ ଗଲେ ଉଠିବ ଚାଲ। କୋଡ଼ି ପଲମଟା କୋଉଠି ଥିଲା? ପଲମ ଏଇଟା ବାହାଘର ପଲମ ଥୁଆ ହେଇଛି, ମୁଁ ଆରଥର ଖାଇଥିଲି ଚିତ୍ରି ଖାଇଥିଲି ଆର ବର୍ଷ। ଆଉ ଟିକେ ଜାଳ କମେଇ ଦବା କି? ଜାଳଟା ଜୋର ଯିବ। ହଁ ଭାତ ଖାଇନି, ଚିତ୍ର ପିଠା ଡାଲମା ଆର ବର୍ଷ। ଧାସଟା ହଉଛି ଆଉ ବସି କରିବାକୁ ଅବାଗ୍ୟ। ତମେ ଏଇ କାଠ ପକଉନ, କାଠ ଚୁଲିଟା ଲଗେଇଲି ବା, ଚୁଲି ଲାଗଣ କାଠ ଇଏ ଗଲେ ହବ। ପଲମଟା ନା ଆମର ଗୋଟେ କେମିତିଆ ପଲମ ଗୋଟେ ସେଇଥିରେ ହୁଏ। ହଁ ଏବେ ତ ସବୁ କଡ଼େଇ କରୁଛନ୍ତି, ଆମର ପଲମ ଦରକାର। ଏବେ ଆଉ କଣ ପଲମ କଡ଼େଇରେ କରେ ଖାଇଲା ସିଆଡ଼ୁ। ଖୁସି କାଲି ଆଜି ଯାଇ ବାବା ଆମର ଗୋଟେ ଟିକି ଭାଇ ଏମିତି ହବ କହୁଛି, ଆମର ଭାଇ ଦରକାର ନାହିଁ ଭଉଣୀ ନାହିଁ ଦରକାର, ସେ ଆସିଲେ ମୋ ସହିତ କରିଛି ଜମା ଆସିନି ମୋ ସବୁ ସରିଯିବ।
¡Gracias!
Thank you.